ଦେଖନ୍ତୁ ଆମେ ପ୍ରଥମରୁ ହିଁ ସିବିଆଇ କଥା କହିଥିଲୁ ଯେ ଆମର ଯୋଡ଼ିଏ ଦାବି ଥିଲା ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ବରଖାସ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ଏଇ ଦୁଇଟି ଆମେ ସର୍ବପ୍ରଥମରୁ ହିଁ କହି ଆସିଛୁ ଏଇଥିପାଇଁ କି ଯେ ଘଟଣା ଘଟିଲା ଜୁଲାଇ ମାସ ଚଉଦ ତାରିଖରେ ଜୁଲାଇ ପାଖରୁ ନଭେମ୍ବର ଲାଗିଗଲା କୌଣସି ଟିକେ ଆଇନଗତ ଦିଗରେ ଏନି ମୁଭମେଣ୍ଟ ଠିକ୍ ହେଉ ବା ଭୁଲ ହଉ ଯେତେବେଳେ ପରୀର ବାପା ମା ଆସିକିରି ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କଲେ ଏଇ ଯେଉଁ ପାଞ୍ଚ ମାସ କାଳ ନୟାଗଡ଼ ପୋଲିସ କ'ଣ କରୁଥିଲା ନୟାଗଡ଼ର ଆଇଆଇସି ଯିଏ ଆଇଓ ଯିଏ ହେଉଛନ୍ତି ଏସ୍ ପିଏ ସେ ଅଞ୍ଚଳର ଡି ଆଇଜି सू वरिष्ठ पोलिस अधिकारी माने थिले राज्य सरकार सिस्टम रिंग से कौन सिस्टम कण करू लाटा हा मूळ प्रश्न बहुत मे सिस्टम टी पूरा एंटायर केस कु लिपती लागिला जेहेतु केस रे बाबुली नायक कानू बेहरा डुगु नायक हॅपी नायक वैकुंठ राऊत लोक जो मी विजू जनता दल सक्रिय सदस्य जोधपूर गा एल चे ଆଉ ଇଏ ହତ୍ୟା ସହ ଅଙ୍ଗ ତସ୍କରୀର କେସ୍ ଏମାନଙ୍କର ସିଧାସଳଖ ଲିଙ୍କ ଅରୁଣ ସାହୁଙ୍କ ସହିତ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଏ ଏଇ ସମ୍ପର୍କ ଥିବା ହେତୁ ଆଉ ତାଙ୍କର କେବଳ ସମ୍ପର୍କ ନୁହଁ ତାଙ୍କର ଘନିଷ୍ଠ ତାଙ୍କର ଅନୁଗତ ତାଙ୍କର ସବୁ କାମ କରୁଥିବା ବ୍ୟକ୍ତି ତେଣୁ ଏ ସମସ୍ତଙ୍କର ସମ୍ପୃକ୍ତି ଥିବା ହେତୁ ପୋଲିସ ଆଉ ପ୍ରଶାସନ ଏଠି ଲାଗି ପଡ଼ିଲେ ଅରୁଣ ସାହୁକୁ ବଞ୍ଚେଇବା ପାଇଁକି ଅରୁଣ ସାହୁ ବଞ୍ଚାଓ ଅଭିଯାନରେ ମାନେ ଲାଗି ପଡ଼ିଲା ତ ପାଞ୍ଚ ମାସ କାଳ କିଛି ହେଲା ନାହିଁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ହୋ ହଲା କଲା ବିଧାନସଭା ଚଳେଇ ଦେଲୁନି ଆମେ ଆମେ କହିଲୁ ଯଦି ଆଲୋଚନା ହବ ପରି ଉପରେ ଆଲୋଚନା ହବ ନହେଲେ ବିଲକୁଲ ଆଉ କୌଣସି ଆଲୋଚନା ହବ ନାହିଁ ସେତେବେଳେ ରାଜ୍ୟ ସରକାର କଂଗ୍ରେସର ଆଶ୍ରୟ ନେଇକି ଏସ୍ଆଇଟି ଡିକ୍ଲେୟାର କଲେ କଂଗ୍ରେସ ତୁରନ୍ତ ତାଙ୍କ କଥାରେ ରାଜି ପଡ଼ିଲା ଯେହେତୁ କଂଗ୍ରେସ ବିଜୁ ଜନତା ଦଳର ବି ଟିମ୍ ରାଜି ପଡ଼ିବା ଫଳରେ ଇଏ ପୁଣି କଣ କଲେ ଏସ୍ଆଇଟିରେ ଆଣିକି ଅରୁଣ ବୋଥ୍ରାଙ୍କୁ ମୁଖ୍ୟ କଲେ ଯିଏ ହଉଛନ୍ତି ଓ ଏସ୍ ଆର୍ ଟିସି ର ଏମ୍ଡି ଆମେ ମୂଳରୁ କହିଲୁ ଯେ ଇଏ କେବଳ ଅରୁଣ ବଚାଓ ଅଭିଯାନ ଆଉ ଇଏ ପରିକୁ ନ୍ୟାୟ ଦେବାର ଅଭିଯାନ ନୁହେଁ ତେଣୁ ଏଥିରେ କିଛି ବାହାରିବ ନାହିଁ ଇଏ ଲିପାପୋତି କରିବେ ଇଏ ନୂଆ ପ୍ରକାରର ତଥ୍ୟ ପ୍ରମାଣ ପ୍ରତିରୋପଣ କରିବେ ସବୁ ଯାହା ଅଶ୍ଲି ଦୋଷୀକୁ ଧରିବା ପାଇଁ ଯାହା ଯାହା ଅଛି ତାକୁ ନଷ୍ଟ କରିବେ কাহি এ তদন্ত হেৰি যা পৰী মা কৈছে পৰীক্ষা কাই নি যায় ইচাৰিলো আমি কিন্তু আপোনাৰ দেখিব যে অৰুণ বথৰা আচাৰ দিনটো গোটেই দিগৰে আইডিয়া অনুসাৰে তদন্ত কু নেলে যেতিয়া অসল অপৰাধী কু ধৰিবা জাগে সি মনৰে গোটেই প্ৰি প্লানে তৃতীয় মানে প্লানিং কৰলা କୁଟେ ସାହବ ଯିଏ ଓଡ଼ିଶାର ଆଜି ଡିଫାକ୍ଟ ଡିଜି ଅଛନ୍ତି ତାଙ୍କ ଇନଷ୍ଟ୍ରକ୍ସନରେ ତିଲା ସିଏ କହିଲେ ଯେ ଏଠି ଅରୁଣ ସାହୁ କୌଣସି ମାତ୍ରାରେ ଅରୁଣ ସାହୁଙ୍କୁ ବଞ୍ଚେଇବାର ଅଛି ବିଜୁ ଜନତା ଦଳର ସମ୍ପୃକ୍ତିକୁ ହଟେଇବାର ଅଛି ୟା ଭିତରୁ ତାର ସବୁ ନାମ ନିଶାନ ମିଟେଇବାର ଅଛି ସେ କାମରେ ଲାଗିଲେ ଅରୁଣ ବୋଥ୍ରା ଏବଂ ଆପଣ ଦେଖିଲେ ଟାୱାଲ ପାଇବା ଲେଗିଙ୍ଗ ପାଇବା ପୋଖରୀରୁ ପାଣି ନ କାଢିକିରି ସେ ଲେଗିଙ୍ଗ ପରର ବୋଲି କିଏ କହିବ ପରର ମା ହିଁ କେବଳ କହିପାରିବ ତାକୁ ପଚାରାଗଲା ନାହିଁ